ଦେଖିଲେ କଣ ଦେଖୁଛନ୍ତି ଆମେ ଯେ ଚନ୍ଦ୍ର ଦେଖୁଛ ହେଲା କି ତାହେଲେ ଦିନରେ ସୂର୍ଯ୍ୟ ଦେଖାଯାଏ ରାତିରେ କଣ ଦେଖାଯାଏ ଚନ୍ଦ୍ର ଦେଖାଯାଏ ହେଲା ମାନେ ସୂର୍ଯ୍ୟ ନଥିଲେ ଆମର କଣ ହନ୍ତା ଦିନ ହୁଅନ୍ତା ନାହିଁ କଣ ହନ୍ତା କେବଳ ସେ ରାତି ହୁଅନ୍ତା ମାନେ ସୂର୍ଯ୍ୟ ଯୋଗୁ ଆମର ଦିନ ରାତି ଆମେ ଜାଣି ପାରୁଛୁ ବୁଝିଲା କି ସୂର୍ଯ୍ୟର ଆଲୋକକୁ ଚନ୍ଦ୍ର ଗ୍ରହଣ କରିକି ରାତିରେ ଆମକୁ କଣ କରୁଛି ଆମକୁ ଆଲୋକ ଦେଉଛି ବୁଝିଲା ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କଣ ହନ୍ତା ଖାଲି ରାତି ଅନ୍ଧାର ହୁଅନ୍ତା ବୁଝିପାରିଲ କି ତାହେଲେ ଆମେ ମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ବିଷୟରେ ଜାଣିବା ତାହେଲେ ସୂର୍ଯ୍ୟ ଆମକୁ ଆଲୋକ ଦେଉଛି ଚନ୍ଦ୍ର ବି ଆଲୋକ ଦେଉଛି କିନ୍ତୁ ସୂର୍ଯ୍ୟର କିରଣ କଣ ସୂର୍ଯ୍ୟର କିରଣ ଆମକୁ ଟାଣ ଲାଗୁଛି ଖରାଟା କାଟୁଛି ଆମକୁ କିନ୍ତୁ ଚନ୍ଦ୍ର କିରଣ କଣ କରୁଛି ଆମକୁ ଉତ୍ତାପ ଦେବା ବଦଳରେ ସୂର୍ଯ୍ୟ ଉତ୍ତାପ ଦେଉଛି ଚନ୍ଦ୍ର କଣ କରୁଛି ନା ଆମକୁ ଶୀତଳ ଛାଇ ଦେଉଛି କଣ ଦେଉଛି ଆମକୁ ଶୀତଳ ତାହେଲେ ସୂର୍ଯ୍ୟ ଠାରୁ ଆଲୋକ ଗ୍ରହଣ କରୁଛି କିଏ ଚନ୍ଦ୍ର ଯାହା ଫଳରେ ଆମକୁ ସେ ଚନ୍ଦ୍ର ରାତିରେ ଆଲୋକ ଦେଉଛି ତାହେଲେ ଆମେ ସେ ଗୀତ ବିଷୟରେ ଜାଣିବା ସୂର୍ଯ୍ୟ ଚନ୍ଦ୍ର ଭାଇ ଭଉଣୀ ଦୂର ଗଗନେ ଦିଶେ ସୂର୍ଯ୍ୟ ଚନ୍ଦ୍ର ଭାଇ ଭଉଣୀ ଦୂର ଗଗନେ ଦିଶେ ରାତି ପାଇଲେ ସୂର୍ଯ୍ୟ ଆସେ ରାତିରେ ଜହ୍ନ ଦିଶେ ସୂର୍ଯ୍ୟ ଚନ୍ଦ୍ର ଭାଇ ଭଉଣୀ ଦୂର ଗଗନେ ଦିଶେ ରାତି ପାଇଲେ ସୂର୍ଯ୍ୟ ଆସେ ରାତିରେ ଜହ୍ନ ଦିଶେ ଜହ୍ନ ଆଲୁଅ ଶୀତଳ ଭାରି ଖରା ମଧ୍ୟରେ ତେଜ କଣ ହେଲା ଜହ୍ନ ଆଲୁଅ ଶୀତଳ ଭାରି ଖରା ମଧ୍ୟରେ ତେଜ ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ ମନରେ ତାକୁ ଏଜ ସୂର୍ଯ୍ୟ ଚନ୍ଦ୍ର ଭାଇ ଭଉଣୀ ଦୂର ଗଗନେ ଦିଶେ ତାହେଲେ ତମମାନଙ୍କୁ କଣ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ ଦୁଇ ଜଣ ଯାକୁ ଆମେ କୋଉଠି ଅଛନ୍ତି ନା ଆକାଶରେ ଦେଖୁଛନ୍ତି କୋଉଠି ଅଛନ୍ତି ସେ ଦି ଜଣ ହଉଛନ୍ତି ଭାଇ ଭଉଣୀ ସେ ଦି ଜଣ ଯାକୁ ଆମେ ଆକାଶରେ ଦେଖୁଛନ୍ତି ଜଣେ ଆଲୋକ ଦି ଜଣ ଯାକେ ଆଲୋକ ପ୍ରଦାନ କରୁଛନ୍ତି କିନ୍ତୁ ସୂର୍ଯ୍ୟର ଆଲୋକ ଉତ୍ତାପ ଦେଉଥିବା ବେଳେ ଚନ୍ଦ୍ରର ଆଲୋକ ଆମକୁ ଶୀତଳ ଦିଏ ବା ଛାଇ ଦିଏ ବୁଝିଗଲା ସମସ୍ତେ ସୂର୍ଯ୍ୟ ଚନ୍ଦ୍ର ବିଷୟରେ ତମେ ଜାଣିପାରିଲ ନା